କୁରୁକ୍ଷେତ୍ର ଶେଷ ହୋଇଗଲା। ମାଟିର ରକ୍ତ ଶୁଖିଗଲା, କିନ୍ତୁ ଆତ୍ମାର ଅଗ୍ନି ଶାନ୍ତ ହୋଇନଥିଲା। ସେ ହେଲେ ଅଶ୍ୱତ୍ଥାମା। ପ୍ରତିଶୋଧର ସେହି ରାତ୍ରି ପିତା ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁରେ ତାଙ୍କ ମନ ହୋଇଗଲା ଅନ୍ଧକାର। କ୍ରୋଧ ତାଙ୍କୁ ମାନବଠାରୁ ଦାନବରେ ପରିଣତ କଲା। ସେ ରାତିରେ ଚନ୍ଦ୍ରମେଘ ଭିତରେ ଲୁଚିଥିଲା। ପାଣ୍ଡବ ଶିବିର ସମସ୍ତେ ଘୁମାଉଥିଲେ। ଅଶ୍ୱତ୍ଥାମା ଚୁପଚାପ ଭିତରକୁ ପ୍ରବେଶ କଲେ ଏବଂ ଘୁମାଉଥିବା ଦ୍ରୌପଦୀଙ୍କ ପୁତ୍ରମାନଙ୍କୁ ନିର୍ମମ ଭାବେ ହତ୍ୟା କଲେ। ସେମାନେ ଯୋଦ୍ଧା ନଥିଲେ, ସେମାନେ ନିର୍ଦ୍ଦୋଷ ଶିଶୁ ଥିଲେ। ସେହି ରାତିର ଚିତ୍କାର ଆଜି ମଧ୍ୟ କୁହାଯାଏ, ହିମାଳୟର ପବନରେ ଶୁଣାଯାଏ। ଯେବେ କୃଷ୍ଣ ସବୁ ଜାଣିଲେ, ତାଙ୍କ ଚକ୍ଷୁରେ ଦିବ୍ୟ କ୍ରୋଧ ଜଳି ଉଠିଲା। ସେ କହିଲେ, ତୁମେ ଅମର ରହିବ, କିନ୍ତୁ ଏହା ଆଶୀର୍ବାଦ ନୁହେଁ, ଏହା ହେଉଛି ଶ୍ରାପ। ତାଙ୍କ ମଥାର ଦିବ୍ୟମଣି ଛିନି ନିଆଗଲା ଏବଂ ସେଠାରେ ଖୋଲା ଘା ରହିଗଲା। ସେ ଘା କେବେ ଶୁଖିଲା ନାହିଁ। ରକ୍ତ, ବେଦନା ଓ ପଚା ଘାର ଯନ୍ତ୍ରଣା ସହିତ ତାଙ୍କୁ ପୃଥିବୀରେ ଘୂରିବାକୁ ଶ୍ରାପ ମିଳିଲା। ମୃତ୍ୟୁ ଚାହିଁଲେ ମଧ୍ୟ ମୃତ୍ୟୁ ତାଙ୍କୁ ମିଳିବ ନାହିଁ। 5000 ବର୍ଷ ଏକାକୀ ଜୀବନ କୁହାଯାଏ। ସେ ଆଜି ମଧ୍ୟ ଜୀବନ୍ତ। ହିମାଳୟରେ ଅନ୍ଧକାର ଗୁମ୍ଫାରେ, ଜଙ୍ଗଲର ନିର୍ଜନ ସ୍ଥାନରେ କେବେ କେବେ କେହି ସାଧୁ କହନ୍ତି, ଏକ ଲମ୍ବା ଦୁଃଖୀ ମୁହଁର ମଣିଷ ଆସି ମଥାର ଘା ପାଇଁ ତେଲ ମାଗି ଚାଲିଯାଏ। ସେ ହେଉଛନ୍ତି ଚିରଞ୍ଜୀବୀ ଅଶ୍ୱତ୍ଥାମା। କଳିଯୁଗ ଶେଷରେ କଳ୍କି ଅବତାର ଆସିବେ ଏବଂ ସେତେବେଳେ ଅଶ୍ୱତ୍ଥାମା ପୁଣି ଥରେ ଯୁଦ୍ଧ କ୍ଷେତ୍ରରେ ଦେଖାଯିବେ। ଶ୍ରାପ ଶେଷ ହେବ କି ନା କି ବେଦନା ଆରମ୍ଭ ହେବ? ଏହି କଥାର ଭୟଙ୍କର ସତ୍ୟ। କ୍ରୋଧର ଏକ ମୁହୂର୍ତ୍ତ 1000 ବର୍ଷର ଅନ୍ଧକାର ହୋଇପାରେ। ଶକ୍ତି ଥିଲେ ମଧ୍ୟ ଅଧର୍ମ ଛାଡ଼ିଦେଲେ ମଣିଷ ଅମର ହୋଇ ମଧ୍ୟ ନର୍କରେ ବଞ୍ଚିପାରେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।